କୁନିଙ୍କୁ ତ ମୋର ବହୁତ ବହୁତ ଶୁଭକାମନା ଯେ କୁନି ଏମିତି ଜୀବନ ଯାକ ସେ ହସୁଥାନ୍ତୁ, କେବଳ ସେତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ହାଇ କୁନି, କେମିତି ଅଛ ଆଉ କେମିତି ଲାଗୁଛି ବର୍ତ୍ତମାନ? ବହୁତ ଭଲ ଲାଗୁଛି ଭାଇ, ମାନେ ମୋ ଆଖିରୁ ଆପଣ ସବୁ ନିଦ ହଜାଇ ଦେଇଛନ୍ତି, ମୋତେ ନିଦ ବି ହେଉନି। ଆଉ ମୁଁ କେବେ ଭାବିବି ନଥିଲି ମୋ ଭାଇ ମୋ ହାତ ଫେରେଇ ପାରିବେ, ଆଉ ଭାଇ ମୋ ଫାଇନାଲି ମୋ ହାତରୁ ରାକ୍ଷୀ ବି ବାନ୍ଧି ପାରିବେ, ଆଉ ସେଇଟା ବି ମୋର ଆଜି ସଫଳ ହେଇଯାଇଛି। ମୁଁ ବହୁତ ଖୁସି ଭାଇ, ବହୁତ ଖୁସି। ମୁଁ ବି ବହୁତ ଖୁସି। ମୁଁ ଇନଫ୍ୟାକ୍ଟ ମାନେ ଭଗବାନଙ୍କୁ ବହୁତ ଡାକିଥିଲି କୁନିଙ୍କ ପାଇଁ, କେବଳ ମୁଁ ନୁହେଁ, ଓଡ଼ିଶାରେ ବହୁତ ଲୋକ ଥିଲେ ଯୋଉମାନେ କୁନିଙ୍କ ପାଇଁ ଦୀପ ପସେଇଛନ୍ତି, ଯୋଉମାନେ କୁନିଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ଆଜି ଆମ ସମସ୍ତଙ୍କର ପ୍ରାର୍ଥନା ଦେଖନ୍ତୁ ଭଗବାନ ଶୁଣିଛନ୍ତି, ଆଉ ଡକ୍ଟରଙ୍କ ରୂପରେ ବର୍ତ୍ତମାନ ସେଇ ଅପରେସନ ସକ୍ସେସଫୁଲ ହେଇଛି, ଆଉ କୁନି ବର୍ତ୍ତମାନ ହସ ହସ ମୁହଁରେ ଆମ ସାମ୍ନାରେ ଅଛନ୍ତି।